ନମସ୍କାର ସାଙ୍ଗମାନେ, ମୁଁ ଆଜି ଆମ ଘର ପାଖ ରୀମା ଦେହରେ ଭୂତ ଲାଗିଥିବା ଏକ ସତ୍ୟ ଘଟଣା କହିବାକୁ ଯାଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ କୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ତେନ୍ତୁଳି ଗଛର ଛାଇ, ରୀମାର ସେହି ଭୟଙ୍କର ରାତି। ଚାରିଆଡ଼େ ଅନ୍ଧାରର ମୋଟା ଚାଦର ଘୋଡ଼େଇ ହୋଇ ରହିଛି। ଗାଁ ଦାଣ୍ଡରେ କେଉଁଠି କେମିତି କୁକୁର ଭୁକିବାର ଶବ୍ଦ ଶୁଭୁଛି ତ କେତେବେଳେ ପେଚାର ରାବ ରାତିର ନିସ୍ତବ୍ଧତାକୁ ଚିରି ଦେଉଛି। ସେଦିନ ଥିଲା ଅମାବାସ୍ୟା। ଆକାଶରେ ତାରାଗୁଡ଼ିକ ମଧ୍ୟ ଯେମିତି କଳା ବାଦଲ ପଛରେ ଲୁଚି ରହିଥିଲେ। ସେହି ଗାଁର ଶେଷ ମୁଣ୍ଡରେ ଥିଲା ରୀମାମାନଙ୍କ ଘର। ରୀମା ଜଣେ ସାହସୀ ଏବଂ ଆଧୁନିକ ଚିନ୍ତାଧାରାର କଲେଜ ପଢୁଆ ଝିଅ। ଭୂତ ପ୍ରେତ, ଡାହାଣୀ ଚିରୁଗୁଣୀ ଏସବୁ ଗପକୁ ସେ ଜମାରୁ ବିଶ୍ୱାସ କରେ ନାହିଁ। ସେ ସବୁବେଳେ କହେ, ଏସବୁ ମନର ଭ୍ରମ, ବିଜ୍ଞାନ ଯୁଗରେ ଭୂତ କୋଉଠୁ ଆସିବ? କିନ୍ତୁ ସେହି ଗୋଟିଏ ରାତି ତାର ସାରା ଜୀବନର ଧାରଣାକୁ ବଦଳାଇ ଦେବାକୁ ଯାଉଥିଲା। ପୁରୁଣା ତେନ୍ତୁଳି ଗଛର ରହସ୍ୟ। ରୀମାମାନଙ୍କ ଘର ପଛପଟ ବାଡ଼ିକୁ ଲାଗି ଏକ ବିରାଟ, ପୁରୁଣା ତେନ୍ତୁଳି ଗଛ ଥିଲା। ଗଛଟି କେତେ ବର୍ଷର, ଗାଁର ବୁଢ଼ାବୁଢ଼ୀମାନେ ବି କହିପାରିବେ ନାହିଁ। ତାର ଓହଳ ଏବଂ ଲଟାପଟା ଡାଳଗୁଡ଼ିକ ଦିନବେଳେ ବି ଭୟଙ୍କର ଦେଖାଯାଉଥିଲେ। ଗାଁ ଲୋକଙ୍କ କହିବା ଅନୁସାରେ ସେହି ଗଛରେ ଏକ ଅତୃପ୍ତ ଆତ୍ମାର ବାସ ଥିଲା। ସଞ୍ଜ ନଇଲେ କେହି ସେହି ଗଛ ଆଡ଼କୁ ଚାହାନ୍ତି ନାହିଁ। ବୟସ୍କ ଲୋକମାନେ ଚେତେଇ ଦିଅନ୍ତି, ରାତିରେ ସେ ଗଛ ପାଖକୁ ଜମା ଯିବୁନି, ସେଠି କାହାର ନଜର ଅଛି। ରୀମା କିନ୍ତୁ ଏସବୁ ଶୁଣି ହସି ଉଡ଼ାଇ ଦିଏ। ସେହି ଅଭିଶପ୍ତ ରାତିର ଆରମ୍ଭ। ସେଦିନ ରାତି ପ୍ରାୟ 12ଟା ହେବ। ରୀମା ତାର ଘର ଉପର ମହଲା ଓ ବାଲକୋନିରେ ବସି ପରୀକ୍ଷା ପାଇଁ ପଢ଼ୁଥିଲା। ଘରର ସମସ୍ତେ ଗଭୀର ନିଦରେ ଶୋଇପଡ଼ିଥିଲେ। ହଠାତ୍ ଗାଁର ସମସ୍ତ ଲାଇଟ୍ ଚାଲିଗଲା। ଚାରିଆଡ଼େ ଘନ ଅନ୍ଧାର। ରୀମା ତାର ମୋବାଇଲ ଫ୍ଲାସ୍ ଲାଇଟ୍ ଅନ୍ କଲା। ଠିକ୍ ସେତିକି ବେଳେ ବାହାରେ ଝଡ଼ ଭଳି ପବନ ବହିବାକୁ ଲାଗିଲା। ବାଲକୋନିରୁ ସେହି ପୁରୁଣା ତେନ୍ତୁଳି ଗଛଟି ସ୍ପଷ୍ଟ ଦେଖାଯାଉଥିଲା। ପବନର ବେଗ ବଢ଼ିବା ସହିତ ତେନ୍ତୁଳି ଗଛର ଡାଳଗୁଡ଼ିକ ପରସ୍ପର ସହ ଧସି ହୋଇ ଏକ ଅଜବ ଶବ୍ଦ ସୃଷ୍ଟି କରୁଥିଲେ, ଯେମିତି କେହି ଜଣେ ଯନ୍ତ୍ରଣାରେ କାନ୍ଦୁଛି। ରୀମା ମନେ ମନେ ଭାବିଲା, ଏହା କେବଳ ପବନର ଶବ୍ଦ। କିନ୍ତୁ ଠିକ୍ ସେହି ସମୟରେ ତାକୁ ଏକ ଅଦ୍ଭୁତ ବାସ୍ନା ଆସିଲା, ଯେମିତି କିଛି ପୁରୁଣା ଜଳିଗଲା ଭଳି ଗନ୍ଧ, ଗଛ ମୂଳର ଅଦୃଶ୍ୟ ଉପସ୍ଥିତି। ରୀମା ନିଜକୁ ସମ୍ଭାଳି ବାଲକୋନିରୁ ତଳକୁ ଚାହିଁଲା। ତେନ୍ତୁଳି ଗଛ ମୂଳେ କିଛି ଗୋଟେ ଧଳା ରଙ୍ଗର ଆକୃତି ହଲଚଲ ହେଉଥିବାର ତାକୁ ଦେଖାଗଲା। ସେ ପ୍ରଥମେ ଭାବିଲା କୌଣସି ପଶୁ କିମ୍ବା କାହାର ଗାଈଗୋରୁ ହୋଇଥିବେ। କିନ୍ତୁ ଭଲ ଭାବେ ନିରୀକ୍ଷଣ କରିବା ପରେ ତାର ରକ୍ତ ଥଣ୍ଡା ହୋଇଗଲା। ସେହି ଦୃଶ୍ୟ, ଗଛ ମୂଳରେ ଜଣେ ନାରୀ ଠିଆ ହୋଇଥିଲା। ତାର କେଶଗୁଡ଼ିକ ଖୋଲା ଥିଲା ଏବଂ ପବନରେ ଉଡ଼ୁଥିଲା। ସବୁଠାରୁ ଭୟଙ୍କର କଥା ଥିଲା, ତାର ପାଦ ଦୁଇଟି ଭୂଇଁରେ ନଥିଲା, ସେ ଶୂନ୍ୟରେ ପ୍ରାୟ ଏକ ଫୁଟ ଉପରକୁ ଭାସୁଥିଲା। ରୀମାର ସାହସ ସେତିକିବେଳେ ଡେଣା ଝାଡ଼ି ପଳାଇଲା। ତାର ଗଳା ଶୁଖିଗଲା। ସେ ପାଟି କରି କାହାକୁ ଡାକିବାକୁ ଚେଷ୍ଟା କଲା, କିନ୍ତୁ ତାର ପାଟିରୁ ସ୍ୱର ବାହାରିଲାନି। ଭୟରେ ତାର ଶରୀର ଥରିବାକୁ ଲାଗିଲା। ସମ୍ମୁଖୀନ, ଭୂତ ନା ମନର ଭ୍ରମ? ରୀମା ପଛକୁ ଫେରି ଘର ଭିତରକୁ ଯିବାକୁ ଚେଷ୍ଟା କରୁଥିବା ବେଳେ ହଠାତ୍ ସେହି ଆକୃତିଟି ଗଛ ମୂଳରୁ ଉପରକୁ ଉଠିବାକୁ ଲାଗିଲା। ସେ ସେହି ତେନ୍ତୁଳି ଗଛର ସବୁଠାରୁ ଉଚ୍ଚ ଡାଳରେ ଯାଇ ବସିଗଲା। ଏହାପରେ ଯେଉଁ ଶବ୍ଦ ଶୁଭିଲା, ତାହା ରୀମାର ଆତ୍ମାକୁ ଥରାଇ ଦେଲା। ଏକ କରୁଣ, ଅଥଚ ଅତି ଅଟ୍ଟହାସ୍ୟର ସ୍ୱର। ସେହି ନାରୀ ମୂର୍ତ୍ତିଟି ଜୋରରେ ହସିବାକୁ ଲାଗିଲା। ସେହି ହସରେ କୌଣସି ଆନନ୍ଦ ନଥିଲା, ଥିଲା କେବଳ ପ୍ରତିଶୋଧ ଏବଂ କ୍ରୋଧ। "ରୀମା, ରୀମା, ତୁ ମୋତେ ବିଶ୍ୱାସ କରୁନୁ ନା? ଏବେ ଦେଖ।" ଏକ ଅଶରୀରୀ ସ୍ୱର ରୀମାର କାନ ପାଖରେ ଗୁଞ୍ଜରି ଉଠିଲା। ରୀମା ଚକ୍ଷୁ ବନ୍ଦ କରିଦେଲା। ସେ ନିଜ ହାତରେ ନିଜ କାନକୁ ଜୋରରେ ଚାପି ଧରିଲା। ସେ ଭାବୁଥିଲା ସେ କୌଣସି ଖରାପ ସ୍ୱପ୍ନ ଦେଖୁଛି। କିନ୍ତୁ ଯେତେବେଳେ ସେ ଆଖି ଖୋଲିଲା, ସେ ଦେଖିଲା ସେହି ଧଳା ଆକୃତିଟି ବାଲକୋନିର ଅତି ନିକଟକୁ ଚାଲିଆସିଛି। ତାର ମୁହଁଟି ସ୍ପଷ୍ଟ ଦେଖାଯାଉ ନଥିଲେ ମଧ୍ୟ ତାର ଦୁଇଟି ଆଖି ଜଳନ୍ତା ଅଙ୍ଗାର ଭଳି ଲାଲ ଦେଖାଯାଉଥିଲା। ମୁକ୍ତି ଏବଂ ସକାଳର ଆଲୋକ। ଭୟର ଚରମ ସୀମାରେ ପହଞ୍ଚି ରୀମା ଆଉ ସମ୍ଭାଳି ପାରିଲାନି। ସେ ଜୋରରେ ଚିତ୍କାର କରି ଭୂମିରେ ପଡ଼ିଗଲା ଏବଂ ଅଚେତ ହୋଇଗଲା। ତା ପରଦିନ ସକାଳେ ଯେତେବେଳେ ସୂର୍ଯ୍ୟ କିରଣ ତାର ମୁହଁରେ ପଡ଼ିଲା, ସେ ଆଖି ଖୋଲିଲା। ସେ ଦେଖିଲା ସେ ନିଜ ବିଛଣାରେ ଶୋଇଛି ଏବଂ ତାର ମା ତା ପାଖରେ ବସି ମୁଣ୍ଡରେ ହାତ ବୁଲାଉଛନ୍ତି। ରୀମାର ପ୍ରବଳ ଜ୍ୱର ହୋଇଥିଲା। ସେ ରାତିର ସବୁ କଥା ତାର ମାଆଙ୍କୁ କହିଲା। ତା ମା କହିଲେ, "ମୁଁ ତତେ ସେଥିପାଇଁ ମନା କରୁଥିଲି। ସେହି ଗଛରେ ବହୁ ବର୍ଷ ପୂର୍ବେ ଜଣେ ମହିଳା ଆତ୍ମହତ୍ୟା କରିଥିଲେ। ତାଙ୍କ ଆତ୍ମା ଆଜି ବି ମୁକ୍ତି ପାଇନାହିଁ। ଅମାବାସ୍ୟା ରାତିରେ ସେହି ଗଛ ପାଖକୁ ଯିବା ଅଶୁଭ।" ଉପସଂହାର। ସେହି ଘଟଣା ପରେ ରୀମାର ମନରୁ ସବୁ ଅହଙ୍କାର ଭାଙ୍ଗିଗଲା। ସେ ବୁଝିପାରିଲା ଯେ ଏହି ଦୁନିଆରେ ଏମିତି ଅନେକ ଶକ୍ତି ଅଛି, ଯାହା ବିଜ୍ଞାନର ବୁଝାମଣା ବାହାରେ। ଗାଁ ଲୋକମାନେ ମିଳିମିଶି ସେହି ତେନ୍ତୁଳି ଗଛ ମୂଳେ ଏକ ପୂଜାର ଆୟୋଜନ କଲେ ଏବଂ ପରବର୍ତ୍ତୀ ସମୟରେ ସେହି ଗଛକୁ କାଟି ଦିଆଗଲା। କିନ୍ତୁ ଆଜି ବି ଯେତେବେଳେ କୌଣସି ଅମାବାସ୍ୟା ରାତି ଆସେ ଏବଂ ଜୋରରେ ପବନ ବହେ, ରୀମା କାନରେ ସେହି ଭୟଙ୍କର ଅଟ୍ଟହାସ୍ୟ ଆଉ "ରୀମା, ରୀମା" ଡାକ ଗୁଞ୍ଜରି ଉଠେ। ସେ ଚୁପଚାପ ନିଜର ଜେନାଲା ବନ୍ଦ କରି ଭଗବାନଙ୍କୁ ସ୍ମରଣ କରେ।